हेलो दोस्तों नमस्कार। देखो आम सब ए धान लगे सब आम सब ए प्रस्तुति तली सब आम उठला एटा सब कादू होम काली आसंता काली एटा रुआ हम। देखो मुझे सब छेली भी चरौच देख छेली आम सब चरुँच एटा सब धाड़ी बांधी जाऊँच। देखो छेली छेली आमर सब धाड़ी बांधिक जाऊँच। ये 4टा समय क्या सका गोटे गोटे आम चरईलु एवं आउ थे चरईबू। एटा सब ए चरी चरी जाऊँच से डरी गला पूरा दोस्त से डरी गला से चर दोस्त पूरा ये सब डरी जाऊँच। से डरी गला पूरा से आर पटे जाऊँ पूरा धाड़ी धाड़ी से पटे से गले। एबे एबे सब आमर धान धान रुआ हम बोली एटा सब देखु पानी नहीं बोली आम एगुड़ा मोटर भी चलू कहीं एबे करेन्ट एगुड़ा देखो सुविधा ये कहीं एपटे सब वर्षा मझे मझे हो ट्रैक्टर सब हल हो धान तली सब आम सब एटा बिल आम आसंता काली एगुड़ा सब नुआ हम। आम छेली दोस्त से पटे पड़े से पड़िया चरवे पछे पछे जी ना से कड़े नहीं कड़े पड़े कड़े से पड़े दोस्त देखु पूरा से पूरा पड़ियार आस्ते आस्ते से रोड साइड को जाऊँच। एबे चरई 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 मुझे घर को नेबी दोस्तों। से चरुंच आ गोटे गोटे छेड़ी घरे रहीगला कारण तार हूँ गोड़े तार घा हो छाड़ी आसली आ मैं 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 एपटे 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 मैं देखो दोस्तों से आराम से पड़िया चरुँच एपटे बुल पटे से घंटाटे खाइबे मुझे नहीं जीवी दोस्तों से आराम से चरुँच एपटे छुआ दीटा चरुँच एपटे दोस्त किसी चरुँच देखु दी दिन है वर्षा वर्षा छाड़ी जाइए दोस्तों। देखो दोस्तों यहाँ गोटे कि फल देखिले यहाँ गोटे कि फल यहाँ कहते सॉरी यहाँ हूँ कौन यहाँ हूँ अँड़ा सॉरी सॉरी अँड़ा तो नुह बाड़ा यहाँ हूँ बाड़ा कहती सॉरी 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 हरिडा यहाँ दोस्त हरिडा हरिडा भी यहाँ सब पड़ी भी तले दोस्त एटा मु धरी भी देखंतु एटा एटा मु दीटा धरी हरिडा हरिडा कहते दोस्त एटा हरिडा हरिडा बहुत आमर हूँ कम आसे देहपाई एबे एबे फल होइकी कषि बोधे आमर जो कहते अँड़ा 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 बाड़ा हरिडा यहाँ देखु अँड़ा बाड़ा हरिडा यहाँ हूँ हरिडा आमर 3टी जिनस एकाठी कले आमर त्रिफला तैयारी हुए हूँ कौन तो यहाँ हूँ आमर हूँ झाड़ा परिष्कार हूँ आमर जो 3टा जिनस को मिसेबे
ଅଁଡ଼ା ବାଡ଼ା ହରିଡ଼ା। ତ ଆମର ଗୋଟେ ଜିନିଷ ଅଁଣା ହେଲେ ସେଇଟା ଆମ ଚୁଟି ପାଇଁ ଭଲ, କାହିଁକିନା ଅଁଡ଼ାରେ ଭିଟାମିନ୍ ସି ଅଛି, କାହିଁକିନା ଆମର ଚୁଟି ଝଡ଼ିବନି, ଚୁଟି ବଢ଼ିବ, ଚୁଟି କଳା ହେବ। ଆହୁରି ବି ତା'ର ବହୁତ ତା'ର କାମରେ ଆସେ। ଅଁଡ଼ା ଏଠି ପାଖରେ ନାହିଁ। ଏଇଟା ହେଉଛି ବାଡ଼ା। ଅଁଡ଼ା ସେ ଜଙ୍ଗଲ ସେଇପଟେ ଅଛି ଦୋସ୍ତ, ଦେଖନ୍ତୁ। ଆମ ଛେଳି ଆସ୍ତେ ଆସ୍ତେ ଚରି ଚରି ଏବେ ଯିବେ ସେପଟେ, କାହିଁକିନା ସନ୍ଧ୍ୟା ବି ହେଇଗଲାଣି। ଆମେ ତାକୁ ଘଣ୍ଟି ଦେଇଛୁ, କାହିଁକି ନା ସେ ଲୁଚି ଅଲଗା ଆଡ଼େ ପଳେଇବ ଦୋସ୍ତ। ସେଇଥିପାଇଁ ଆମେ ତାକୁ ଘଣ୍ଟି ଦେଇଛୁ। ଏପଟେ ତା ଘଣ୍ଟି ଦେଖନ୍ତୁ। ଆମେ ତାକୁ ଘଣ୍ଟି କରିଦେଇଛୁ, କାହିଁକିନା ସେ ଲୁଚିବ ଅଲଗା ଜାଗା। ସେଇଥିପାଇଁ ଆମେ ତାକୁ ଘଣ୍ଟି କରିଦେଇଛୁ। ତାର ଗୋଟେ ଘଣ୍ଟି ଦେଖନ୍ତୁ। ଏତିକି ସବୁ ଛେଳି ଆମର। ଚରୁନ, କାହିଁ ମୋତେ ଅନଉଛ ଦୋସ୍ତ? ଦୋସ୍ତ ଏପଟେ ଦେଖନ୍ତୁ, ଆମର ସବୁ ଦେଖନ୍ତୁ, ଆମର ଧାନ ତଳି ବି ଆଜି କିଛି ଉଠା ହେଇଛି। ସେ ଭାଇମାନଙ୍କର ସବୁ ଆମର ରୁଆ ଷ୍ଟାର୍ଟ ହେଇଗଲାଣି, କାରଣ ପାଣି ତ ନାହିଁ। ଆମେ ଏଇ ଯେଉଁ ପୋଖରୀରୁ ଆମେ ସବୁ ମଟର ଦେଇକି ସବୁ ଏଇଟା ପାଣି ଏଠି ଭର୍ତ୍ତି କଲୁ। ତାପରେ ତଳି ଉଠା ହେଲା, 2ଟା ବିଲ ଲଗା ହେଇଛି। ଆଉ ଏବେ ଆହୁରି ଲଗା ହେବ, କାହିଁକିନା ବର୍ଷା ତ ନାହିଁ। ଏବେ ସବୁ ଆମର ବଡ଼ ବଡ଼ ବିଲ ସବୁ ବର୍ଷା ନାହିଁ। ଦେଖିବା 2 ଦିନ ଛାଡ଼ି ଦେଇଛି ତ, ସବୁଦିନ କିଛି ବର୍ଷା ବହୁତ ହେଇଗଲା। ଏବେ ବର୍ଷା ହେଇନି। ଦୋସ୍ତ ଆମର ଗୋଟେ ବିଲ, ହେଉଛି ଥରେ ହଳ କରାହେଇଛି। ଏଇଟା ସବୁ ହଳ କରାହେଇଛି, ଦେଖନ୍ତୁ। ଥରେ ହଳ କରାହେଇଛି। ଏଇଟା ଆମର ହେଉଛି ଆଉ ଥରେ ହଳ କରିଦେଲେ ପୁରା କାଦୁଅ ହେଇଯିବ। ଏଇଟା ପୁରା ସମ୍ପୂର୍ଣ୍ଣ ପୁରା ବଡ଼ ବିଲ ଦେଖନ୍ତୁ ଏପଟେ, କାହିଁକିନା ଥରେ ଆମେ ହଳ କରିଦେଇଛୁ। ଆଉ ପାଣି ତ ଅଛି। ଆମର ସବୁ ମୂଲିଆ ଲୋକ ଆସିଲେ ସବୁ ଆମେ ତଳି ଆହୁରି ଉଠେଇକି ଆମେ ଏଇଟାକୁ ଲଗେଇବୁ। ଏଇଟା ଆମର ହେଉଛି ବଡ଼ ବିଲ। ସେପଟେ ସେ କୋଣରୁ ପୁରା ପୋଖରୀ ଲାଗିଛି ଦୋସ୍ତ। ଆମର ସବୁ ପିଲାମାନେ ଯେଉଁ ଭଣଜାମାନେ ସବୁ ହାଟ ଯାଉଛନ୍ତି। ଆମର ଏଠି ଗୋଟେ ପାଖରେ ଗୋଟେ ହାଟ ହୁଏ, ସେ ଯାଉଛନ୍ତି ଦୋସ୍ତ। ଆମ ଛେଳି ଗୁଡ଼ା ସବୁ ସେଇପଟେ ପଳେଇଲେଣି। ସେ ଖାଉଛନ୍ତି ସେଠି। ଆମର ସବୁ ଆଜି ସବୁ ମୂଲିଆ ସବୁ ଆସିଥିଲେ ତ, ସେମାନଙ୍କର ହେଉଛି ସେଠି ସେ ଖାଇଲେ ହେଉଛି ସେଠି ସବୁ ଖଲି ପକାଇ ଦେଇଛନ୍ତି। ସେଠି ସବୁ ଆମ ଛେଳି ସବୁ ଦେଖନ୍ତୁ ପାଖରେ ପୁରା ଏଇଟା ଦେଖନ୍ତୁ ଚରୁଛନ୍ତି। ସେଠି ସେ ତାଙ୍କର ସବୁ ଅଇଁଠା ଲୁଣ ଫୁଣ ପକାଇ ଦେଇଛନ୍ତି ତ ଦୋସ୍ତ, ସେଥିପାଇଁ ସେ ଖାଉଛନ୍ତି। ଏବେ ମୁଁ ତାଙ୍କୁ ଚରେଇ ମୁଁ ଘରକୁ ନେଇଯିବି ତାଙ୍କୁ। ଦେଖନ୍ତୁ ଦୋସ୍ତ, ସବୁ ଟାଇମ୍ରେ ସବୁ କାମ କରିବାକୁ ପଡ଼ିଥାଏ। ସେଥିପାଇଁ ମୁଁ ନିଜ କର୍ମକୁ ନିଜେ କରେ, କାହିଁକିନା ଯେତେବେଳେ ଯେଉଁ କାମ ପଡ଼ିଥାଏ ମୁଁ ସେତେବେଳେ ସେଇ କାମ ମୁଁ କରେ। ମୁଁ କେଉଁ କାମକୁ ମୁଁ ଘୃଣା କରେ ନାହିଁ ଦୋସ୍ତ, କାହିଁକିନା ପରିସ୍ଥିତି ତ ବାଧ୍ୟ କରିବ, କାହିଁକିନା ମୋତେ ତ କରିବାକୁ ହିଁ ପଡ଼ିବ। ତ ନ କଲେ ମୋର କିଛି ଉପାୟ ବି ନାହିଁ ଦୋସ୍ତ। ସେଥିପାଇଁ ମୁଁ ଯେଉଁ ସମୟରେ ଯେଉଁ କାମ କରିବାକୁ ପଡ଼େ ମୁଁ ସେଇ କାମ ମୁଁ ନିଜେ ହିଁ କରେ। ଦେଖନ୍ତୁ ଏବେ ସନ୍ଧ୍ୟା ଟାଇମ୍ରେ ଏବେ ମୁଁ ସେ ସକାଳୁ ଥରେ ଚରେଇଥିଲୁ, ସକାଳେ ବାବୁ ଚରେଇଥିଲେ। ମୁଁ ଏବେ ତାଙ୍କୁ ସନ୍ଧ୍ୟା ଟାଇମ୍ରେ ମୁଁ ଏବେ ଚରଉଛି। ମୁଁ ତାଙ୍କୁ ଆଉ ଅଳ୍ପ ସମୟ ଚରେଇ ମୁଁ ଘରକୁ ତାଙ୍କୁ ନେଇଯିବି ଦୋସ୍ତ। ଆଜି ପାଇଁ ରହୁଛି। ଭିଡ଼ିଓ କିଭଳି ଲାଗିଲା ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଏଇଭଳି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ଆଣିବି ନିଶ୍ଚିତ ଦୋସ୍ତ। ରିକ୍ୱେଷ୍ଟ ରଖିବେ
लाइक कमेंट सब्सक्राइब शेयर निश्चित करेंगे दोस्तों। आज रोचु देखा आगामी वीडियो रे। बाय बाय।